ଏଇ ନୂଆ ବର୍ଷ ଅନେକ ମହିଳାଙ୍କର ମନ ଭାଙ୍ଗି ଦେଇଛି। ନ୍ୟୁଜ ଥିଲା ଯେ ଜାନୁଆରୀ 1 ତାରିଖ ଦିନ 2ଟା ସୁଭଦ୍ରା କିସ୍ତି ମିଳିବ। ପୁରା ପାଗଳା ଭଳିଆ ଡେଉଁଥିଲେ ସବୁ ସ୍ତ୍ରୀ ଲୋକ। 2ଟା ମିଳିବ। କିଏ କହୁଥିଲା କଣ କିଣିବ, କିଏ କଣ କିଣିବେ, ତାର ପାଗଳା ହେଇ କହୁଥିଲେ ଖାଲି ଆମେ ଖାଲି 2ଟା କିସ୍ତି ମିଳିଲେ ଆମେ କଣ ପଇସା କେମିତି ଖର୍ଚ୍ଚ କରିବୁ ଆମେ ନିଜେ ବୁଝିପାରୁ। ସ୍ୱପ୍ନ ତାଙ୍କର ସ୍ୱପ୍ନରେ ରହିଗଲା। 2ଟା ତ ମିଳିଲା, ଗୋଟିଏ ହେଲେ ଦେଇଥାନ୍ତା ସରକାର। ଗୋଟିଏ ନହେଲା ନାହିଁ, ଫାଳେ ହେଲେ ଦେଇଥାନ୍ତା। ଫାଳେ ନହେଲା ନାହିଁ, ଟଙ୍କା 200 300 ଦେଇ କହିଥାନ୍ତା ରଖିଥା 200 300 ଆଉ 8-10 ଦିନ ପରେ ଆମେ ଦବୁ। ସେତକ ବି କଲେ ନା। ଦିନ 6ଟାରୁ ରାତି 12ଟା ପର୍ଯ୍ୟନ୍ତ ବିକଳ ହେଇକି ଅନେଇକି ରହିଲେ କାଳେ ଆସିବ କି, ତଥାପି ଆସିଲା ନା। ପୁରା ଭାଙ୍ଗିଗଲା ମନ। ମୁଁ ଯାଇଥିଲି ସମସ୍ତଙ୍କ ରିଭ୍ୟୁ ନେବାକୁ। ମୁଁ ଜଣକୁ ପଚାରିଲି, ମୁଁ ଆଉ କଣ ସୁଭଦ୍ରା ଯୋଜନା ମିଳିଛି? ମତେ ଧଇଲା ଗୋଟେ କପାଳ ଗୋଟେ ଟେକା, କହିଲା ମୋ କଟା ଘରେ ଚୂନ ଦେବ ଗାଇ। କହିଲା କଣ ସୁଭଦ୍ରା ଯୋଜନା ମିଳିଛି, ଯାଉଛୁ ନା ଦେଖିବୁ। ଆମକୁ କହିଥିଲା ଦେଲା ନା, ଯୋଉ କଷ୍ଟ ଆମେ ଭୋଗୁଛୁ ସେଇଟା କିଏ ବୁଝିବ? ବହେ ଖଣ୍ଡ ଗାଳି ଦେଲା ମୋହନ ମାଝୀ, ପ୍ରଭାତୀ ପରିଡ଼ା ଯୋଉ ଉପମୁଖ୍ୟମନ୍ତ୍ରୀ, ସେ ସ୍ତ୍ରୀ ଲୋକ ଗାଳି ଦେଲା। ଆଉ ଜଣଙ୍କର ରିଭ୍ୟୁ ନେଲି, ସେ ଏମିତିଆ ମୁହଁ କଲା, ମୁଁ ଆଉ ଆଗକୁ ନ ପଚାରି ପଳେଇଲି। ଶେଷରେ ଗୋଟେ ମହିଳା ମତେ ଯୋଉ ଉତ୍ତରଟି ଦେଲା ଏଇ ସୁଭଦ୍ରା ଯୋଜନା ବିଷୟରେ, ମୁଁ ହତବାକ ହେଇଗଲି। ଆପଣ ବି ଶୁଣିଲେ ହତବାକ ହେଇଯିବେ। ପଚାରିଲି, ମୁଁ କହିଲି ଆଉ ସୁଭଦ୍ରା ଯୋଜନା 1 ତାରିଖରେ ମିଳିବାର ଥିଲା, ହାଲା ହଉଥିଲା, ମିଳିଲା ନା, କଣ କେମିତି ଲାଗୁଛି କୁହ? କହିଲା ସୁଭଦ୍ରା ଯୋଜନା ମିଳିବାର ମନରେ ବହୁତ ଆଶା ଥିଲା ଯେ ମିଳିବ, ଆମେ ପାଇବୁ, କିନ୍ତୁ ଦେଲା ତ ନାହିଁ। ମୁଁ କହିଲି କଣ କହିବ, ନଦେଲା ରାଗ ଅଛି ତାଙ୍କ ଉପରେ? କହିଲା ନା ନା, ରାଗ ନାହିଁ, ଆମେ ଏଇ ନୂଆ ବର୍ଷରେ ପ୍ରଶାସନକୁ, ଆମ ମୁଖ୍ୟମନ୍ତ୍ରୀକୁ ନିବେଦନ କରୁଛୁ ଯେ ଆମକୁ ସୁଭଦ୍ରା ଯୋଜନା ଦରକାର ନାହିଁ। ରାଜ୍ୟର ଯୋଉ ମହିଳା ମାନେ ବଳାତ୍କାର ହଉଛନ୍ତି, ଶିଶୁ ବଳାତ୍କାର ହେଇ ମରୁଛନ୍ତି, ମାରିଦଉଛନ୍ତି ଯୋଉ ଦୁଷ୍କର୍ମୀ, ଯୋଉ ନରାକ୍ଷସ, ସେମାନଙ୍କୁ ତୁରନ୍ତ ଫାଶୀ ଖୁଣ୍ଟରେ ଝୁଲେଇ ଆମେ ସୁଭଦ୍ରା ଯୋଜନା ପାଇବା ଠାରୁ ଅଧିକ ଖୁସି ହେବୁ। ଆଉ ତା ସହିତ ମଦ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେବୁ। ସୁଭଦ୍ରା ଯୋଜନା ଆମର ଦରକାର ନାହିଁ।